ଗୀତ ନାଚ ତାଳ ଲୟର ଭାଗମାପରୁ ସୃଷ୍ଟି କରିଛନ୍ତି ଓଡ଼ିଶୀର ନୂଆ ଭାବଭଙ୍ଗୀ। କେନ୍ଦୁଝରର ଏକ୍ସପ୍ରେସନ କୁଇନ୍ରୁ ସେ ପହଞ୍ଚିଛନ୍ତି ସିଙ୍ଗାପୁର ଏସ୍ପ୍ଲାନେଡ୍ର ଅଡିଟୋରିୟମ ଯାଏ। ତୁମ ପରି ମୋତେ କାଠ କରି ଦିଅ, ତୁମ ଦିଆ ଦୁଃଖ ସହିବି, ତୁମ ପରି ମୋତେ କାଠ କରି ଦିଅ, ତୁମ ଦିଆ ଦୁଃଖ ସହିବି। ବାଇଶି ପାହାଚେ ପଥର କରହେ, ବାଇଶି ପାହାଚେ ପଥର କରହେ, କରମ ଆଦରି ରହିବି, ତୁମ ପରି ମୋତେ କାଠ କରି ଦିଅ। ଆପଣ ଜଣେ ଓଡ଼ିଶୀ ଏକ୍ସପୋନେଣ୍ଟ, ଜଣେ ଡ୍ୟାନ୍ସର, ଟିଚର, ପରଫର୍ମର, କୋରିଓଗ୍ରାଫର ବି, ତେବେ ଏଇ ସବୁ ଭିତରେ ସବୁଠୁ କେଉଁ କାମଟା କରିଲା ବେଳେ ସବୁଠୁ ଅଧିକ ଖୁସି ଆପଣ ପାଆନ୍ତି? ମୁଁ ସକାଳୁ ଉଠିକି ଯେତେବେଳେ ସବୁ କାମ ସାରିକି, ଘରର କାମ ସାରିକି, ମାନେ ଘରର କାମ ବି ମୋତେ କରିବାକୁ ପଡ଼େ, ଚାହା ପା କରି ଘରେ ହଜବେଣ୍ଡ ପିଇ ସାରିଲା ପରେ ଯେତେବେଳେ ମୁଁ ନାଚ କ୍ଲାସ୍କୁ ଏଣ୍ଟ୍ରି କରେ, ମୋତେ ଗୋଟେ ମାନେ ଅଦ୍ଭୁତ ପଜିଟିଭ ଭାଇବ୍ରେସନ୍ ହୁଏ, ଯେଉଁଟା ମୋତେ ଇନ୍ସପାୟର୍ କରେ ଟୁ ପ୍ରାକ୍ଟିସ୍। ସେଇଟା ହେଉଛି ମୋ ପାଇଁ ବହୁତ ବହୁତ ପ୍ରେସିୟସ୍ ମୋମେଣ୍ଟ। ଆଉ ସେଠି ପଶିଗଲା ପରେ ମୁଁ ସୃଷ୍ଟିର ସବୁ କଥା ଭୁଲିଯାଏ, ସେଥିପାଇଁ ଗାଳି ବି ଖାଏ, ବଟ୍ ଅନେଷ୍ଟଲି ଭୁଲିଯାଏ ମୁଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।